ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ନିରାମୟ ଜୀବନଯାପନ କରୁଥିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ମନେ ପକାଇଦେବା ପାଇଁ ଚାହେଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ, ତାକୁ ଆପ୍ରିସିଏଟ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଭଲ ଭଲ ମନ୍ତବ୍ୟକୁ କମେଣ୍ଟ ଜରିଆରେ ପୋଷ୍ଟ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଯାଏ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଏଠି ବିଜେଡ଼ି ମାନେ ଯେଉଁ ସରପଞ୍ଚ ଯେଉଁ ହେଲେ ବିଜେଡ଼ିର, ତ ସେଇ ସରପଞ୍ଚଙ୍କ ଆଜି ହେଉଛି ଶପଥ ଗ୍ରହଣ ଦିବସ। ତ ଆଜି ପଞ୍ଚାୟତ ଅଫିସରେ ବି ବହୁତ ମାନେ ବହୁତ ଜାକଜମକରେ ହେଉଛି, ଆଉ ଗାଁ ଭିତରେ ମଧ୍ୟ ଅନୁକୂଳ ବାବାଙ୍କର ସତ୍ସଙ୍ଗ ହେଉଛି। ତ ଯିଏ ଜିତିଲା ଆମର ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର, ସିଏ ହେଲା ଅନୁକୂଳ ବାବାଙ୍କର ଡିଭୋଟି। ତ ଆଜି ସତ୍ସଙ୍ଗ ହେଉଛି, ତ ଆସନ୍ତୁ ଆଜିର ବ୍ଲଗ୍ଟିକୁ ଆପଣ ଦେଖନ୍ତୁ, ତାକୁ ଆପ୍ରିସିଏଟ୍ କରନ୍ତୁ, ଆଉ ବହୁତ ପରିମାଣରେ ଭଲ ପାଇବା ଆପଣ ମୋ ପାଖକୁ ପହଞ୍ଚାଇ ଦିଅନ୍ତୁ, ଏତିକି ହିଁ ମୋ କାମନା। ଭିଡ଼ିଓ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ସତ୍ସଙ୍ଗ ପାଇଁ କି ପ୍ରିପାରେସନ୍ ଆରମ୍ଭ ହୋଇଗଲାଣି। ଏଇଟା ଭାତ କରିବା ପାଇଁ ଡିଗ୍ଚି, କ୍ଷୀରି, ଆଉ ଏଠି ସବୁ ଆରମ୍ଭ ଧୀରେ ଧୀରେ ହେଲାଣି। ଦିଲ୍ଲୀ ବଡ଼ାପା ସେଠି ପାଣି ପୁରଉଛନ୍ତି, ଆଉ ଏଠି ବିଏମ୍ ବହୁତ ସତ୍ସଙ୍ଗ ମାନେ ବିଏମ୍ ମାନେ ସତ୍ସଙ୍ଗ। ଦେଖନ୍ତୁ ଏଠି ଶାନ୍ତି ବର୍ମା ବସିକି ଗାଜର କାଟୁଛନ୍ତି, ଆଉ ସେପଟେ ଭୁଆ ମାଖୁଡ଼ି ବସିକି ସିଏ ବି ପରିବା କାଟୁଛି, ଦୁଇ ଜଣ ମିଶିକି ସତ୍ସଙ୍ଗ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଦେଖନ୍ତୁ ଇଏ ବି ବସିକି ଏଠି ମଟର ଛଡ଼ଉଛି, ଦେଖନ୍ତୁ କେତେ ମାନେ କାମ ପାଇଁ ଡେଡିକେସନ୍, ଛୋଟ ଛୁଆଟା ମଟର କରି ଛଡ଼ଉଛି, ଚାଲୁ ସଂସ୍ଥା ଚାଲୁ ଆଉ। ତ ଫ୍ରେଣ୍ଡସ୍ ଇଏ ବି ତାଙ୍କ ପନିକି ଧରିକି ଆସିଗଲେ ପରିବା କାଟିବା ପାଇଁ। ଫ୍ରେଣ୍ଡ ସିଏମ୍ ଏଠି ବସିକି ଫୋନ୍ରେ କଥା ହେଉଛନ୍ତି, ବାସ୍ ଦେଖନ୍ତୁ ରାଧା ଗୋବିନ୍ଦ ଇଏ ବି ଏଠି ସବୁ ୱାର୍କ ଅବଜର୍ଭେସନ୍ କରୁଛନ୍ତି। ଦେଖନ୍ତୁ ଏଠି ଏବେ ଦୁର୍ଗା ମା ବସିକି ଚାଉଳ ପାଛୁଡ଼ୁଛନ୍ତି, ଆଉ ସିଏ ତାଙ୍କରି ହାତରେ ହିଁ ଧାନ ସିଝା, ତାଙ୍କ ହାତରେ ହିଁ ଚାଉଳ ପାଛୁଡ଼ା ହେଉଛି। ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଆମେ ଡାଇରେକ୍ଟଲି ପଞ୍ଚାୟତ ଅଫିସ୍ ଭିତରକୁ ଯିବା, ଆସନ୍ତୁ। ଫ୍ରେଣ୍ଡସ୍ ଆପଣ ଦେଖିଦିଅନ୍ତୁ ଆମରି ଘର ଆଗରେ ମନ୍ଦିର ପଦାରେ ଏଠି ଡେକୋରେସନ୍ ଚାଲିଛି କାମ ଇଏର। ତ ଫ୍ରେଣ୍ଡସ୍ ଏ ବିନିକୁଡ଼ି ଆସୁଛନ୍ତି, ଦେଖନ୍ତୁ ତାଙ୍କ ଛୁଆମାନଙ୍କୁ ଆଣିବା ପାଇଁ ଯାଉଛନ୍ତି, ଛୁଟି ହେଇଗଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ବିଏମ୍ ଏବେ ହାର ତିଆରି କରୁଛନ୍ତି, ଟେକିଦିଅନ୍ତୁ ବିଏମ୍ କେତେ ବଡ଼ ଲମ୍ବା ହାର ହେଇଛି, ଆହୁରି ବଡ଼ ହାର ହେବ। ଦେଖନ୍ତୁ ଏଠି ଏବେ ରାସ୍ତାକୁ ସଫା କରି ଦିଆହେଇଛି, ଲୋକମାନେ ଏଠି ଯେତେବେଳେ ମାନେ ପ୍ରସାଦ ସେବନ କରିବେ ସେଇଥିପାଇଁ ପୁରା ସଫା ସଫି ସରିଲାଣି।
ବାଟ ପ୍ରିପାରେସନ ଆଗେଇଲା? ପ୍ରିପାରେସନ ଢେର ବାଟ ଆଗେଇଗଲାଣି। ଆଉ ସବୁ ଖିରି ଫିରି ଭାତ ଖିରି ଭାତ ଡାଲମା ଖଟା ସବୁ ହେଇଗଲାଣି। ଖାଲି ଏଠି ପ୍ରେୟାର ହବ, ପ୍ରେୟାର ହେନେ ଆରମ୍ଭ ହବ ଆଉ ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜୀ ବନ୍ଦେ ଆର୍ଯ୍ୟ ପିତୃ ବନ୍ଦେ ଆର୍ଯ୍ୟ ପିତୃ ବନ୍ଦେ ମାତୃବର୍ଗ ବନ୍ଦେ ମାତୃବର୍ଗ ବନ୍ଦେ ପୁରୋଧା ବା ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ଦାସ, ଯିଏକି ଆମ ଜୀବନରେ ବା ଏହି ବିଦ୍ୟାଳୟରେ ରହି ଦୀର୍ଘ ଦିନ ଧରି ଏହି ତାଙ୍କର ବ୍ରତକୁ ସୁରୁଖୁରୁରେ ପରିଚାଳନା କରିପାରିଛନ୍ତି, ତାଙ୍କୁ ସେଥିପାଇଁ ଅଶେଷ ମୋର କୃତଜ୍ଞତା ଜଣାଉଛି। ଏବଂ ପରମ ଦିଗମ୍ବର ଶ୍ରୀ ଶ୍ରୀ ଠାକୁର ଅନୁପ୍ରଚନ୍ଦ୍ରଙ୍କର ଭକ୍ତମଣ୍ଡଳୀ ମୁଁ ଯଦିଓ ସମସ୍ତଙ୍କୁ ଜାଣିନି, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ ଯେ ଆଜି ଏହି ପରିବେଶରେ ମୁଁ ଯାହା ଶୁଣିଲି ସେଇଥିରୁ ପ୍ରତି କିଛି କହିବାକୁ ଯାଉଛି। କାରଣ ଠାକୁରଙ୍କ ସମ୍ପର୍କରେ, ତାଙ୍କ ଜୀବନୀ ସମ୍ପର୍କରେ ମୁଁ ସବୁ କିଛି ବିଷୟ ପଢ଼ିନି କି ଜାଣେ। ଲଗ୍ନ।